नमस्कार अर्गस बिग मेकिंग को स्वागत करुछि मु निवेदिता दर्शक बंधु वर्तमान समय जो बड़ खबर आसी पहुंचुछि एससीएफ सौम्यरंजन मृत्यु मामला रे जे रहिछंती डीएफओ अभियुक्त जांक नारे अभियोग रहिथिला संग्राम केसरी बेहरा से 12 तारीख राति रे मेडिकल रे करूथले कोनो ताकू नै जो चर्चा आलोचना रहिछि यार मधे क्राइम ब्रांच ताकू मराथन जरा करछि वर्तमान समय जहां सूचना आसी पहुंचुछि एससीएफ सौम्यरंजन मृत्यु मामला रे आपण फास्ट विजुअल देखि पर्थिबे अर्गस स्क्रीन माध्यम रे जे रहिछंती डीएफओ संग्राम केसरी बेहरा ताकु क्राइम ब्रांच जेरा करूछि अनेक गुडीए चर्चा आलोचना रहूछि तारी मध्ये डीएफओ को भूमिका गुरुत्वपूर्ण काईकरा पूर्वरो जते बेले ताकु जेरा करा जायतिला जदियो जे रहिछंती गजपति एसपी से क्लीन चिट दे सारथिले जे कोनोसी संपृक्ति नाही किंतु कोठना कोठी एभले एको वीडियो सामना को आसला जोंतरे की मेडिकल रे सौम्यरंजन जते बेले बेड रे पडिथिला सते बेले मेडिकल अधिकारी को सहित सते बेले डीएफओ संग्राम केसरी बेहरा सेठार उपस्थित थिले किछि कथा उथबार जो चित्र सामना को आसला जोंति पई अनेक चर्चा मध्ये होउछि जे पूरा पूरी भाबे जा अभिजो करि आसुतले सौम्यरंजन को बापा मा जे डीएफओ होउछथि मास्टरमाइंड ताको द्वारा ही पूरा कार्यकलाप होइछि एवं सौम्यरंजन को मृत्यु पछरे पत्नी विद्या भारती आसत डीएफओ सौम्यरंजन को पूरा पूरी संपृक्ति अछि आउ वर्तमान समय जा खबर आसी पहुंचुछि सौम्यरंजन बापा मध्ये जो अभिजो गतकाली करथले सांगातिक अभिजो से करथले जे सब किछि डीएफओ एवं विद्या भारती मिसि करिछथि एवं जेतेबेले जगवाळी को प्रतिक्रिया सामना को आसला त सेतेबेले जिलापाल मध्ये उपस्थित थिले सेदिन रात्रि जो भोजी कथा कह जाऊला सेठे जिलापाल उपस्थित थिले नियति भाव में जिलापाल भूमिका मध्ये चर्चा रे जा जे रहिछंती सौम्यरंजन को बापा मध्ये गतकाली अर्गस माध्यम रे जा अभिजोग आणुथिले जे या मध्ये से अभिजोग करथिले जे सौम्यरंजन को जीभ काटि दिया जायतला जा से अभिजोग आणुछंती अभिजोग रे केते सत्य रहिछ ता तो तदंत सापेक्ष किंतु गोटिए परे गोटिए नुआ ट्विस्ट हमरा को सूची सौम्यरंजन मृत्यु मामला रे जहाँ कह जाऊँ डीएफओ संग्राम केसरी बेहरा को वर्तमान समय जेरा कर क्राइम ब्रांच ताको जेरा करुच्छे क्राइम ब्रांच को जितेबाला दायित्व भार दि जाए कोटना कोटी सौम्यरंजन को परिवार लोके एबे मध्ये क्राइम ब्रांच रो कार्यशैली को नहीं प्रश्न उठाऊँच एमती कि सीबीआई तदंत दाबी कर यारी मध्ये गोटे पर गोटे अपडेट आसी पहुंचुची आम आपको टेक्निक अपडेट दे आसुचु प्रथम रु ही अर्गस सौम्यरंजन को न्याय देवाई चेष्टा जारी रखी यारी मध्य जो मानक ना अभियोग आसूच प्रकृत में मुख्य कार्पोरदार किए सौम्यरंजन को मृत्यु हत्या आत्महत्या दुर्घटना कौन ए पर्यंत ता स्पष्ट हो पारानी यारी मध्य सौम्यरंजन को परिवार लोके जे रही सौम्यरंजन को बापा गत काली जहाँ कहते जे पूरा घटना पछरे पत्नी विद्या भारती और डीएफओ को संपृक्ति रही है जिलापा जड़े सरकारी अधिकारी होई माछ मांस आसर जमाते से दिन सी थी सेठे जिते बड़े जी गणशिक्षा मंत्री मीटिंग करते निहांती भाव में जिते जिलापा उपस्थित रहना से कड़े गायब हो जाती एक चर्चा आलोचना होती यार अनेकों ना सामना को बर्तमान समय आसला और सबुठ बड़ कथा जो भिजुआल सामना को आसूसी डीएफओ जी रही संपृक्ति सामना को आसूसी और सीएम से समय मेडिकल थे चित्र बयान वर्तमान समय अपडेट कौन ना क्राइम ब्रांच जेरा कर नहीं चलो गजपति आम प्रतिनिधि जितेन्द्र बारिक आम सहित जोड़े जितेन्द्र बर्तमान समय अपडेट कौन कहीं डीएफओ को नहीं जो चर्चा आलोचना यार मध्य एमती एक वीडियो सामना को आसूसी डीएफओ निजे जितेबाला मृत्युकालीन जमानबंदी लिखा जाठार उपस्थित रोचान से किसी कौतवार चित्र सामना को आसूसी जे पूरा घटन आज तो जेरा कर कौन सब तथ्य लग पाए देखंतु निवेदिता पूर्वर मु जो भाव में पुलिस तदंत करुथला पुलिस डीएफओ को कार्यालय जाइथला डीएफओ को कार्यालय रे तंग जेरा करथला किंतु आज क्राइम ब्रांच रो चारि जणिया टीम पुलिस गेस्ट हाउस को डाकी करुछि जहां गोटे किछि ना किछि सुराक लागि पारे डीएफओ को क्राइम ब्रांच जो भली भाबे तदंत करिवो किंतु गोटे बड़ घटना बड़ कथा कहिया गले जते दिन धरि की डीएफओ संग्राम केसरी बेहरा को अन्यत्र बदली कोन कौन पाई करा जाउनी या गोटे साधारण बेस प्रश्नवाची सृष्टि कहीं जो जो व्यक्ति नाम 302 पड़ी संगीन दफा लगला पुलिस हाथ बांधि बसला किंतु क्राइम ब्रांच रो तदंत जो दिग दे तदंत कर तदंत किपर भाव सटीक तथ्य पाई एवं सटीक जो जो व्यक्ति मान नाम मामला रुजुची एवं जहा जहा नाम अभियोग आसला से समस्त दिग नहीं क्राइम ब्रांच तदंत कर डीएफओ को जेरा करिया परे क्राइम ब्रांच हाथ में किसी सुराक लग पारे कहीं पुलिस जो ढंग से तदंत कर किसी सुराक पाई ना कहीं पुलिस हाथ खाली पड़ा
କୋର୍ଟ ପାଇଁ ଆମେ ହାତ ଖାଲି ପଡୁଥିଲା ବୋଲି କହିପାରିବା। କାରଣ ପୋଲିସ ଯୋଉ ଦିଗ ଦେଇ ତଦନ୍ତ କରୁଥିଲା, ଚାରି ଚାରିଟି ଜିଲ୍ଲା ଗ୍ରସ୍ତ କରିବା ପରେ ମଧ୍ୟ ପୋଲିସର ହାତ ଖାଲି ପଡିଥିଲା। 302 ପରି ସଙ୍ଗୀନ ଦଫା ଲାଗିବା ପରେ ମଧ୍ୟ ପୋଲିସ କାହାକୁ ମଧ୍ୟ ଗିରଫ କରିନଥିଲା। ପଚରା ଉଚରା କରିବା ପାଇଁ ମଧ୍ୟ ପୋଲିସ କାହାକୁ, ଯାହା ନାଁରେ 302 ପରି ସଙ୍ଗୀନ ଦଫା ଲାଗିଛି, ସେମାନଙ୍କୁ ପୋଲିସ ଆଜି ପର୍ଯ୍ୟନ୍ତ ପୋଲିସ ଆଣି ତଦନ୍ତ କରୁନଥିଲା। କିନ୍ତୁ କ୍ରାଇମବ୍ରାଞ୍ଚ ଯୋଉମାନଙ୍କ ନାମରେ ଅଭିଯୋଗ ଆସୁଛି, ଯୋଉମାନଙ୍କ ନାଁରେ ସମ୍ପୃକ୍ତି ଅଛି ବୋଲି ବାରମ୍ବାର ଗଣମାଧ୍ୟମରେ ପ୍ରଚାର ହଉଛି, ଯୋଉମାନଙ୍କ ନାଁ, ଯୋଉ ବ୍ୟକ୍ତିମାନଙ୍କ ନାଁ ପ୍ରଚାର ହଉଛି, ଯୋଉ ବ୍ୟକ୍ତିମାନଙ୍କ ସାମ୍ନା ଆସୁଥିଲା, ଯୋଉମାନଙ୍କ ବ୍ୟକ୍ତିମାନଙ୍କ କଥା ଉଠୁଥିଲା, ଡକ୍ଟର କୁହାଯାଉ, ମାଳି କଥା କୁହାଯାଉ, ଜଗୁଆଳି କଥା କୁହାଯାଉ, ଦୁଇ ଦୁଇଟି ଏସ୍ଏଫ୍ କଥା କୁହାଯାଉ, ସେ ସମସ୍ତଙ୍କୁ କ୍ରାଇମବ୍ରାଞ୍ଚର ଚାରି ଜଣିଆ ଟିମ୍ ପୋଲିସ ଗେଷ୍ଟ ହାଉସରେ ଡାକି ପଚରା ଉଚରା କରି ଜେରା ମଧ୍ୟ କରିଛି। ଯଦି ଗୋଟିଏ କଥା କହିବା, ମୃତ୍ୟୁକାଳୀନ ଜମାବନ୍ଦି ଗତକାଲି ଆମେ ମଧ୍ୟ ଦେଖେଇଥିଲୁ, ଯୋଉ ଭିଡିଓରେ ଡିଏଫଓ ମହାଶୟ ବସିଛନ୍ତି, ତହସିଲଦାର ଡାକୁଛନ୍ତି ମୃତ୍ୟୁକାଳୀନ ଜମାବନ୍ଦି ଏବଂ ଡକ୍ଟର ସେ ପାଖରେ ରହି ଲେଖୁଛନ୍ତି। ଏଥିରୁ ସ୍ପଷ୍ଟ ଅନୁମାନ ହଉଛି ନିହାତି ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ସେଦିନ ପ୍ରକୃତରେ ମେଡିକାଲରେ ଚାଲିଥିଲା କଣ, 12 ତାରିଖ ରାତି ସିଏ ହଉଛି ସବୁଠୁ ବଡ ସସ୍ପେନ୍ସ। ଡାକ୍ତରଖାନାରେ ସେତେବେଳେ କଣ ଚାଲିଥିଲା, ଡିଏଫଓ ତହସିଲଦାର ସମସ୍ତେ ଉପସ୍ଥିତ ଥିଲେ ଏବଂ ତାଙ୍କ ଉପସ୍ଥିତିରେ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଉଥିଲା। ଯେତେବେଳେ ବଡ଼ ପ୍ରଶ୍ନ ମଧ୍ୟ ଆସୁଛି, ପୂର୍ବରୁ ଆଇନଜୀବୀ ମଧ୍ୟ ଏ ବାବଦରେ ପ୍ରଶ୍ନ ଉଠାଇ ସାରିଛନ୍ତି, ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଏ, ଯେଉଁମାନଙ୍କ ନାଁରେ ଅଭିଯୋଗ ରହିଛି 302 ଦଫା ଲାଗିଛି, ସେଭଳି ଏକ ସମୟରେ ଯିଏ ରହିଛନ୍ତି ଡିଏଫଓ ସଂଗ୍ରାମ କେଶରୀ ବେହେରା, ସେ ନିଜେ ହିଁ ସେଠାରେ ଉପସ୍ଥିତ ଥିଲେ। ଆଉ ଯାହା ଆମ ପ୍ରତିନିଧି ଜିତେନ୍ଦ୍ର କହୁଥିଲେ ଯେ ତହସିଲଦାର ମଧ୍ୟ କିଛି କାନରେ କହୁଥିବାର ଚିତ୍ର ସାମ୍ନାକୁ ଆସୁଛି, ଯେଉଁ ଭିଡିଓଟି ଭାଇରାଲ ହେଉଛି, ସେଥିରେ ଯେତେବେଳେ ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯାଉଥିଲା, କ'ଣ ଜାଣିଶୁଣି ଗୋଟେ ବଡ଼ ଷଡ଼ଯନ୍ତ୍ର ରଚା ଯାଇଥିଲା କି? କାହିଁକିନା ଅର୍ଗସ ଗୋଟିଏ ପରେ ଗୋଟିଏ ତଥ୍ୟ ସାମ୍ନାକୁ ଆଣୁଛି, ଯାହା ଆମ ହାତରେ ଲାଗୁଛି ଆମେ ନିହାତି ଭାବରେ ଆପଣଙ୍କ ନିକଟକୁ ଆଣୁଥିବୁ ମଧ୍ୟ। ଏବଂ ଇଆରି ମଧ୍ୟରେ ଡିଏଫଓଙ୍କ ଭୂମିକା ସବୁଠୁ ବଡ଼ ଚର୍ଚ୍ଚାରେ, ଜିଲ୍ଲାପାଳଙ୍କ ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠୁଛି, ଯେତେବେଳେ ଜଗୁଆଳିଙ୍କ ପ୍ରତିକ୍ରିୟା ସାମ୍ନାକୁ ଆସୁଛି ଯେ ସେ କହୁଛନ୍ତି ସେଦିନ ରାତିରେ ଜିଲ୍ଲାପାଳ ମଧ୍ୟ ଥିଲେ, ଅର୍ଥାତ୍ ଯେଉଁ ଭୋଜି କଥା କୁହାଯାଉଥିଲା, ମଦ ମାଂସର ଆସର ଜମୁଥିଲା, ମାଂସ ଭାତ ଭୋଜି କରାଯାଉଥିଲା ଯେଉଁ କଥା କୁହାଯାଉଛି, ତା ମଧ୍ୟରେ ଯାହା ଅଭିଯୋଗ ଆସୁଛି ଯେ ସୌମ୍ୟରଞ୍ଜନଙ୍କ ପରିବାର ଲୋକେ ଅଭିଯୋଗ ଆଣୁଛନ୍ତି ଯେ ଭୋଜି ଭାତର ଆସର ଜମିଥିଲା, ଏହାରି ମଧ୍ୟରେ ଜଗୁଆଳିଙ୍କ ପ୍ରତିକ୍ରିୟା ମଧ୍ୟ ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଜିଲ୍ଲାପାଳଙ୍କ ଭୂମିକା ମଧ୍ୟ ସାମ୍ନାକୁ ଆସୁଛି। ତେବେ ସନ୍ତୋଷ ଜେନା ରିପୋର୍ଟର ମଧ୍ୟ ଯିଏ ପୁରାପୁରି ଆମକୁ ଟେକ୍ନିକ ଅପଡେଟ୍ ମଧ୍ୟ ଦେଇ ଆସୁଛନ୍ତି। ସନ୍ତୋଷ, ଜାଣିବାକୁ ଚାହିଁବୁ ଯେ ଯେତେବେଳେ ଡିଏଫଓଙ୍କ ଭୂମିକାକୁ ନେଇ ଚର୍ଚ୍ଚା ଆଲୋଚନା, ଯେଉଁ ଭିଡିଓ ଭାଇରାଲ ହେଉଛି, ଖୋଦ ଡିଏଫଓ ସେଠାରେ ଉପସ୍ଥିତ ଅଛନ୍ତି, ତହସିଲଦାର ଉପସ୍ଥିତ ଅଛନ୍ତି, ଯେତେବେଳେ ଡିଏଫଓଙ୍କୁ ଜେରା କରାଯାଉଛି, କଣ କଣ ସବୁ ତଥ୍ୟ ସାମ୍ନାକୁ ଆସିପାରେ? ଦେଖନ୍ତୁ, ପ୍ରଥମ କଥା ହଉଛି ପ୍ରଥମରୁ ହଉଛନ୍ତି ଡିଏଫଓ ବିବାଦରେ, କାହିଁକି ନା ଗୋଟିଏ କଥା ଉଠୁଥିଲା ଯେ ଡିଏଫଓ ଏବଂ ବିଦ୍ୟାଭାରତୀ ଏ ଦୁଇଙ୍କ ଭିତରେ କୌଣସି ପ୍ରକାର କିଛି ଅନୈତିକ ସମ୍ପର୍କ ଥିଲା, ଯୋଉଥିପାଇଁ ସୌମ୍ୟରଞ୍ଜନ ବଳି ପଡିଥିବାର ଖବର ମଧ୍ୟ ଚିତ୍ର ଆସୁଥିଲା। ଏହା ସହିତ ଡିଏଫଓଙ୍କ ପାଇଁ କେବଳ ସୌମ୍ୟ ବଦଳି କରିବା ପାଇଁ ଚେଷ୍ଟା କରୁଥିଲେ, ଏ କଥା ମଧ୍ୟ ଚାହୁଁଥିଲେ, ଏବଂ ଏହାର ପ୍ରମାଣ ବିଗତ ଦିନରେ ସାମ୍ନାକୁ ଆସିସାରିଛି, ଯୋଉଠି ସୌମ୍ୟ ବାରମ୍ବାର ତାଙ୍କର ବଦଳି ପାଇଁ ଚିଠି ଲେଖୁଥିଲେ ଏବଂ ସେ କିଭଳି ଭାବରେ ଗଜପତି ଛାଡି ପାରଳାଖେମୁଣ୍ଡି ଛାଡି ଅନ୍ୟ କୋଉ ଡିଭିଜନକୁ ଯିବେ ଏଥିପାଇଁ ମଧ୍ୟ ସେ ଚେଷ୍ଟା ଚଳାଇଥିଲେ, ଏବଂ ଏ ପ୍ରମାଣ ଲାଗିଛି ସତ। କିନ୍ତୁ ଡିଏଫଓ ବିଦ୍ୟାଭାରତୀଙ୍କ ସମ୍ପର୍କରେ କଣ ସମ୍ପର୍କ, କାହିଁକି ନା ଆପଣ ଜାଣିଛନ୍ତି ବେଶୀ ବିବାଦ ହୋଇପଡିଥିଲେ ଡିଏଫଓ ଏଥିପାଇଁ ଯେ ମୃତ୍ୟୁକାଳୀନ ଜମାବନ୍ଦୀ ସମୟରେ ଡିଏଫଓଙ୍କର ଉପସ୍ଥିତି ଏବଂ ଯେତେବେଳେ ସୌମ୍ୟରଞ୍ଜନ ପୋଡି ହେଇଯାଇଛନ୍ତି ଡିଏଫଓଙ୍କର ମେଡିକାଲରେ ଉପସ୍ଥିତି ଏବଂ ଗୋଟିଏ ପଟେ ଏମକେସିସି ଟ୍ରାନ୍ସଫର ବେଳେ କାହିଁକି ଏସିବି ଅଣାଗଲା ତାର ଚିତ୍ରଣ, ଏମିତି ଅନେକ କିଛି ଘଟଣା ବିବାଦ ଘେର ଭିତରକୁ ଆଣିଛି। ଏବଂ ଏହା ଭିତରେ ଆଉ ଗୋଟିଏ କଥା ମଧ୍ୟ ସାମ୍ନାକୁ ଆସୁଛି ଯେ ଡିଏଫଓଙ୍କୁ ତଦନ୍ତ କିଭଳି ଭାବରେ କରାଯାଉଛି, ଅର୍ଥାତ୍ ଡିଏଫଙ୍କର ତଦନ୍ତ ପ୍ରକ୍ରିୟା କେମିତି ଚାଲିଛି। ଆପଣ ଜାଣିଥିବେ ଯେ ଡିଏଫଙ୍କର କେବଳ ସିଡିଆର ରେକର୍ଡକୁ ସାମ୍ନାକୁ ଅଣାଗଲା ଏବଂ ଆପଣ ଇଏ ଦୁନିଆରେ ଏକଥା ବର୍ତ୍ତମାନ ମଧ୍ୟ ଏଇ ଆଧୁନିକ ଦୁନିଆରେ ଆମକୁ ବୁଝିବାକୁ ପଡିବ, କେବଳ ଯେ ଜଣେ ଫୋନ ଗୋଟିଏ ଫୋନରେ ଗୋଟିଏ ସିମ୍ରେ ଜଣେ ବ୍ୟବହାର କରୁଥିବ ହ୍ୱାଟ୍ସଆପ୍ ଫେସବୁକ୍ ଏବଂ କଲ୍ କରୁଥିବ ତାର ମାନେ ନାହିଁ। ଜଣେ ଏ କ୍ଲାସ ଅଫିସର ସେ କିଭଳି ଭାବରେ ତାଙ୍କର କାର୍ଯ୍ୟକଳାପ କରୁଥିବେ, କାହିଁକି ନା ଆପଣ ଜାଣିଛନ୍ତି ଜଣେ ଆଇଏଫଏସ୍ ଅଫିସର ତାଙ୍କର ବୁଦ୍ଧି କିଭଳି ଭାବରେ ଥିବ, ଜ୍ଞାନ କିଭଳି ଭାବରେ ଥିବ, ସେ ତାଙ୍କ ଅଫିସିଆଲ ପୋଲିସ କ୍ରାଇମବ୍ରାଞ୍ଚ ଯୋଉ ନମ୍ବର ଗୁଡିକୁ ତଦନ୍ତ ପରିସରଭୁକ୍ତ କରୁଛନ୍ତି ସେଗୁଡିକ ଅଫିସିଆଲ ନମ୍ବର ନା ବ୍ୟକ୍ତିଗତ ନମ୍ବର, ପରିବାରର ଅନେକ ଲୋକ ଅଛନ୍ତି, ଅନେକ କଥା ଥାଇପାରେ, ଏଭଳି କିଛି ଅନେକ ଘଟଣା ସାମ୍ନାକୁ ଆସୁଛି। କିନ୍ତୁ କ୍ରାଇମବ୍ରାଞ୍ଚ ଯୋଉ ତଥ୍ୟକୁ ଧ୍ୟାନ ଦେବା କଥା, ଯୋଉ ତଥ୍ୟକୁ ବିଶେଷ କରି ସାମ୍ନାକୁ ଆଣିବା କଥା ଏବଂ ଯୋଉ ପ୍ରଶ୍ନ ତାଙ୍କୁ ପଚାରିବା କଥା, ସେ ପ୍ରଶ୍ନ ପଚାରିବା ତ ଦୂରର କଥା, କେବଳ କ୍ରାଇମବ୍ରାଞ୍ଚ ବାରି ବୁଲାଉଛି ଯେ କିଭଳି ଭାବରେ ଆପଣ ଜାଣିଛନ୍ତି ତଦନ୍ତ ଯେତେବେଳେ ହୁଏ ପ୍ରଥମେ ମୁଣ୍ଡକୁ ଧରାଯାଏ, ଏବଂ ଆପଣ ଜାଣିଛନ୍ତି ମୁଣ୍ଡ ହଉଛନ୍ତି ଡିଏଫଓ ଏବଂ ବିଦ୍ୟାଭାରତୀ, କିନ୍ତୁ ଘଟଣାକ୍ରମ ଏମିତି ଅଛି
କ୍ରାଇମବ୍ରାଞ୍ଚ ଯେବେଠୁ ତଦନ୍ତ କରୁଛି ସେ କେଉଁ ଆଧାରରେ କରୁଛି କ'ଣ ଜାଣିବା ପାଇଁ ଚାହୁଁଛି ଏ କଥା ହୁଏତ ଆମ ପାଖରେ ସ୍ପଷ୍ଟ ହେଇନି ସତ, କିନ୍ତୁ ଏକଥା ଆମକୁ ମାନିବାକୁ ପଡିବ ଯେ କ୍ରାଇମବ୍ରାଞ୍ଚ କୋଉଠି ନା କୋଉଠି ତଳ ପାହାଚରୁ ତଦନ୍ତ କରି କରି ଯାଉଛି। ଏକଥା ଆମକୁ ମାନିବାକୁ ପଡିବ, ତଳ ପାହାଚରୁ ଯୋଉ ଯୋଉ କଥା ସ୍ପଷ୍ଟ ହେବ, ଗଣମାଧ୍ୟମରେ ଯୋଉ ଯୋଉ କଥା ସାମ୍ନାକୁ ଆସିବ, ହୁଏତ ଉପର ମୁଣ୍ଡ ଏଗୁଡ଼ିକୁ ନେଇ ସତର୍କ ହେଇଯାଇପାରନ୍ତି। ଆଉ ସତର୍କତା ଏଇଥିପାଇଁ ହେଇପାରନ୍ତି, ପ୍ରତ୍ୟେକ ଦିନ ଗଣମାଧ୍ୟମରେ କ୍ରାଇମବ୍ରାଞ୍ଚର ପ୍ରତ୍ୟେକ ପଦକ୍ଷେପ ସାମ୍ନାକୁ ଆସୁଛି ଏବଂ ଏହାକୁ ବିଦ୍ୟାଭାରତୀ ଡିଏଫଓ ମଧ୍ୟ ଦେଖୁଥିବେ ଏବଂ ଏକଥା ସେମାନେ ମଧ୍ୟ ଭଲ ଭାବରେ ବୁଝିପାରୁଥିବେ ଯେ କିଭଳି ଭାବରେ ଯୋଉ କିଏ କୋଉ ମାନେ କିଏ କିଏ ପ୍ରତିକ୍ରିୟା ରଖୁଛନ୍ତି ଏବଂ କିଏ କିଏ ପ୍ରତିକ୍ରିୟା ରଖିବା ଫଳରେ ସେମାନଙ୍କୁ କଣ ପ୍ରତିକ୍ରିୟା ରଖିବାକୁ ପଡିବ ଏବଂ ଯେକୌଣସି ତଥ୍ୟ ମିଳୁଛି ପ୍ରମାଣ ମିଳୁଛି ତା ଆଧାରରେ ସେମାନେ ସତର୍କ ହେଇଥିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ଅଛି। ସନ୍ତୋଷ, ଆପଣ ମଧ୍ୟ ଯାଇଥିଲେ ଯେତେବେଳେ ପୁରା ଘଟଣାକୁ ମଧ୍ୟ ଆପଣ ଅତି ନିକଟରୁ ଦେଖିଛନ୍ତି, ଯେତେବେଳେ ଆପଣ ଆଇନଜୀବୀଙ୍କ ସହିତ ମଧ୍ୟ ଆଲୋଚନା କରିଥିବେ, ଯେତେବେଳେ ଜଣଙ୍କ ନାଁରେ ଅଭିଯୋଗ ରହିଛି 302 ଭଳି ଦଫା ମଧ୍ୟ ଲାଗିଛି ଆଉ ବିଶେଷ କରି ଡିଏଫଓ ସଂଗ୍ରାମ ବେହେରା ନିଜେ ମଧ୍ୟ ଚର୍ଚ୍ଚାରେ, ତେବେ ସିଏ ଉପସ୍ଥିତିରେ ତାଙ୍କ ଉପସ୍ଥିତିରେ ତହସିଲଦାର ମଧ୍ୟ ସେଠାରେ ଥିଲେ, ମୃତ୍ୟୁକାଳୀନ ଜମାନବନ୍ଦୀ ଲେଖାଯିବ, ୟାକୁ କ'ଣ ଗ୍ରହଣ କରାଯାଇ ପାରେ କି? ଦେଖନ୍ତୁ, 95% ଯେତେବେଳେ ଜଣଙ୍କ ଶରୀର ନଷ୍ଟ ହୋଇଯାଇଥିବ, ଏକଥା ଆମକୁ ମାନିବାକୁ ପଡିବ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ତ ଦୂରର କଥା, ସିଏ କଷ୍ଟ ସହିପାରୁନଥିବ ଏବଂ ସେ ସେତେବେଳେ କଣ କହୁଥିବ ଏକଥା ମଧ୍ୟ କେହି ବି ଜାଣିପାରୁନଥିବ। ଆଉ ଏକଥାକୁ ଆମକୁ ମଧ୍ୟ ମାନିବାକୁ ପଡିବ, ଯୋଉଠି ଜଣେ କ୍ଲାସ ୱାନ୍ ଅଫିସରର କ୍ଷତି ଘଟିଛି ଏବଂ ଘଟଣାସ୍ଥଳରେ ପୋଲିସ ମୁଣ୍ଡରେ କାହିଁକି ଏମିତି ପଶିଲା ଯେ ହଠାତ୍ ତାକୁ ଚିକିତ୍ସା କରିବା ପାଇଁ ନିଆଯିବ ଏବଂ ତାଙ୍କର ମୃତ୍ୟୁ ହେବ ବୋଲି ସେମାନେ ଜାଣିଲେ କେମିତି, ଏବଂ କାହିଁକି ସାଙ୍ଗେ ସାଙ୍ଗେ କେମିତି ତହସିଲଦାର ଉପସ୍ଥିତ ହେଇଗଲେ ଏବଂ ଜଣେ ମାଜିଷ୍ଟ୍ରେଟଙ୍କ ଉପସ୍ଥିତ ହୋଇ କିଭଳି ଭାବରେ ଜମାନବନ୍ଦୀ ରେକର୍ଡ କରାଗଲା, ନା ପୂର୍ବ ଯୋଜନା ଅନୁସାରେ ସବୁକିଛି ଠିକ୍ଠାକ୍ ହେଇଥିଲା ଏବଂ ପ୍ରଥମ ତଦନ୍ତରୁ ପୋଲିସ କେବେ ବି କହୁନଥିଲା ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ପୋଲିସ ରେକର୍ଡ କରିଛି, କାହିଁକିନା ଆପଣ ଜାଣିଛନ୍ତି ଯେ ତଦନ୍ତ ପ୍ରକ୍ରିୟା ଭିତରେ ଆଇନର ଧାରା ଭିତରେ ମୃତ୍ୟୁକାଳୀନ ଜମାନବନ୍ଦୀ ବହୁତ ଗୁରୁତ୍ୱ ବହନ କରେ ଏବଂ ମୃତ୍ୟୁକାଳୀନ ଜମାନବନ୍ଦୀ ହିଁ ଯଥେଷ୍ଟ ତଥ୍ୟ ପ୍ରମାଣ କୌଣସି ଏକ ଘଟଣାକୁ ସୁଚାରୁ ରୂପେ ପ୍ରମାଣିତ କରିବା ପାଇଁ, ଏବଂ ଯଦି ମୃତ୍ୟୁକାଳୀନ ଜମାନବନ୍ଦୀ ଭଳି ଗୋଟିଏ ଯଥେଷ୍ଟ ପ୍ରମାଣ ପୋଲିସ ପାଖରେ ଅଛି ଆଉ ଏ ପ୍ରମାଣକୁ ପୋଲିସ ଏତେ ଦିନ ଯାଏ କାହିଁକି ଲୁଚେଇଥିଲା ଏବଂ ଏ କଥାକୁ କାହିଁକି ସ୍ପଷ୍ଟ କରୁନଥିଲା ପୋଲିସ ଯେ ମୃତ୍ୟୁକାଳୀନ ଜମାନବନ୍ଦୀ ସୌମ୍ୟଙ୍କର ଅଛି ପୋଲିସ ପାଖରେ ଏବଂ ଏହା ତଦନ୍ତରେ ସହାୟକ ହେବ ଏବଂ କ୍ରାଇମବ୍ରାଞ୍ଚ ଆସିବା ସମୟରେ ଯେତେବେଳେ ସହଯୋଗ କରୁଥିଲା କ୍ରାଇମବ୍ରାଞ୍ଚ ସେତେବେଳେ କାହିଁକି କହୁନଥିଲେ ଏବେ କାହିଁକି ମୃତ୍ୟୁକାଳୀନ ଜମାନବନ୍ଦୀ କଥା କହୁଛନ୍ତି, ନିହାତି ଭାବରେ ତାହା ସନ୍ଦେହଜନକ। ନିବେଦିତା, ସନ୍ତୋଷ, ଆଉ ଗୋଟେ କଥା ମଧ୍ୟ ଜାଣିବାକୁ ଚାହିଁବୁ, ଯେତେବେଳେ ସଂଗ୍ରାମ କେଶରୀ ବେହେରାଙ୍କୁ ପୂର୍ବରୁ ଜେରା କରାଯାଇଥିଲା, ଯେ ଦେଖିଥିବେ ଆପଣ, ଆପଣ ମଧ୍ୟ ସେଠାରେ ଥିଲେ, ତାଙ୍କୁ କିଭଳି ଭାବେ ଏସ୍କର୍ଟ ଦିଆଯାଇ ତାଙ୍କ କ୍ୱାର୍ଟରରେ ଛଡ଼ାଗଲା, ୟାରି ମଧ୍ୟରେ ଢେର ଦିନ ବି ହେଇଗଲାଣି, କାହିଁକିନା ମାସେରୁ ଅଧିକ ସମୟ ବିତିଗଲାଣି ସୌମ୍ୟରଞ୍ଜନଙ୍କ କେସ୍ରେ, ତେବେ ଇଏ ଗୋଟେ ଜାଣିଶୁଣି ତାଙ୍କୁ ଗୋଟେ ବଡ଼ ସମୟ ଦିଆଗଲା କି? ଆପଣ କହୁଥିଲେ କିଛି ସମୟ ପୂର୍ବରୁ ଯେ ବିଦ୍ୟାଭାରତୀଙ୍କ ନାଁରେ ଅଭିଯୋଗ ରହିଛି, ଡିଏଫଓ ସଂଗ୍ରାମ କିଶୋରୀ ବେହେରାଙ୍କ ନାଁରେ ଅଭିଯୋଗ ରହିଛି, ଗଣମାଧ୍ୟମରେ ମଧ୍ୟ ବାରମ୍ବାର ଟିକ୍ନିକ୍ ଖବର ପ୍ରସାରଣ ହେଉଛି, ନିହାତି ସେମାନେ ସାବଧାନ ହୋଇଯାଇଥିବେ, କ୍ରାଇମବ୍ରାଞ୍ଚ ଯେଉଁଭଳି ଭାବେ ଅନ୍ଧାରରେ ବାଡ଼ି ବୁଲାଉଛି, କିଛି ସେମିତି ସଠିକ୍ ତଥ୍ୟ ଲାଗିବ କି? ଦେଖନ୍ତୁ, ତଦନ୍ତ ଯେତେ ବିଳମ୍ବ ହବ ତଥ୍ୟ ପ୍ରମାଣ ସେତେ ନଷ୍ଟ ହବ, ଏ କଥା ବଡ ବଡ ଆଇନଜୀବୀ କହିଛନ୍ତି ଏବଂ ଗବେଷକ ମାନେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ଯେ ବିଳମ୍ବିତ ନ୍ୟାୟ ନ୍ୟାୟ ନୁହଁ, ବିଳମ୍ବିତ ତଦନ୍ତ ତଦନ୍ତ ନୁହଁ ଏବଂ ଅନେକ କିଛି ୟା ଭିତରେ ଲୁଚି ଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସିପାରିବ, ଅନେକ କିଛି କଥା ୟା ଭିତରେ ହଜି ଯାଇଥିବ ମଧ୍ୟ ଏ କଥା ମଧ୍ୟ ଆମେ କହିପାରିବା। କିନ୍ତୁ ବର୍ତ୍ତମାନ ସମୟରେ ଗୋଟେ ବଡ କଥା ହଉଛି ଯେ ଡିଏଫଓଙ୍କୁ କିଭଳି ଭାବରେ ତଦନ୍ତ କରାଗଲା ଏବଂ ଡିଏଫଓଙ୍କୁ କିଭଳି ଭାବରେ ଏତେ ଦିନର ସମୟ ଦିଆଗଲା, ଏତେ ଦିନର ବ୍ୟବଧାନ ଦିଆଗଲା ଏବଂ ଏତେ ଦିନ ବ୍ୟବଧାନ ଭିତରେ ସେ କଣ ଜାଣିଥିବେ କଣ ଜାଣିନଥିବେ ଏବଂ ଯଦି କିଛି ଜାଣିନଥିବେ ସେ ସୁଚାରୁ ରୂପେ ୟାକୁ ତୁଲେଇ ପାରୁଥିବେ, ଅର୍ଥାତ୍ କଣ ସେ କ୍ରାଇମବ୍ରାଞ୍ଚ ସାମ୍ନାରେ ପ୍ରତିକ୍ରିୟା ରଖିବେ ଏକଥା ମଧ୍ୟ ସେ ଠିକ୍ ଭାବରେ ଜାଣିପାରୁଥିବେ, ନିହାତି ଭାବରେ ଆମେ କହିପାରିବା ସମୟ ତାଙ୍କୁ ଦିଆଯାଇ ସତ। ଏ ବ୍ୟବଧାନ ଭିତରେ ଅନେକ ଗୁଡିଏ ଘଟଣା ହଜିଯିବଣି, ଅନେକ ଗୁଡିଏ ଘଟଣା ଲିଭିଯିବନି, ୟା ଭିତରେ ଏକଥା ମଧ୍ୟ ପ୍ରଶ୍ନ ଉଠୁଛି ଆମେ କହିପାରିବା ଯେ ଆପଣ ଜାଣିଥିବେ ଯେ ସାଇଣ୍ଟିଫିକ୍ ଟିମ୍ର ରେଜଲ୍ଟ କଣ, କାହିଁକିନା ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳକୁ ପ୍ରଥମେ ଯାଇଥିଲା, ତାପରେ କ୍ରାଇମବ୍ରାଞ୍ଚ ଯାଇଛନ୍ତି, ତାପରେ ଡିଆଇଜି ଯାଇଛନ୍ତି, ତାପରେ ଅନେକ ବଡ ବଡ ଅଧିକାରୀ ଯାଇଛନ୍ତି, ଏବେ ମଧ୍ୟ କ୍ରାଇମବ୍ରାଞ୍ଚର ସ୍ପେଶାଲ ଅଫିସର ମାନେ ଯାଉଛନ୍ତି, କିନ୍ତୁ ଏକଥା କେବେ କି ପ୍ରଶ୍ନ ଉଠଉ ନାହିଁ ଯେ ଆଜି ପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚ କଣ କଣ ତଦନ୍ତ କରିଛି ଏବଂ କ୍ରାଇମବ୍ରାଞ୍ଚର ତଦନ୍ତ ହିସାବ ସାଇଣ୍ଟିଫିକ୍ ଟିମ୍ କଣ କଣ ତଦନ୍ତ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତକୁ ପୁରା ସ୍ପଷ୍ଟୀକରଣ ରଖିଲା ନା ନାହିଁ ଏବଂ ସାଇଣ୍ଟିଫିକ୍ ସେତେବେଳେ କଣ ପାଇଥିଲା କଣ ପାଇନଥିଲା ଏବେ ହୁଏତ ଦୀର୍ଘ ଯଦି ଆପଣ ଦେଖିବେ 5 ଦିନ ଧରି 10ରୁ ଉର୍ଦ୍ଧ୍ୱ ଜଣଙ୍କୁ ଜେରା କରିସାରିଛି କ୍ରାଇମବ୍ରାଞ୍ଚ, ଏବେ ଡିଏଫଓ ସଂଗ୍ରାମ କେଶରୀ ବେହେରାଙ୍କ ପାଳି, ତେବେ ଅପେକ୍ଷା ଯେ ଡିଏଫଓଙ୍କୁ ଜେରା ପରେ କେଉଁ ସବୁ ତଥ୍ୟ ସାମ୍ନାକୁ ଆସୁଛି, କାହିଁକି ନା
पूरा चर्चा डीएफओ को नहीं विद्या भारती पत्नी विद्या भारती को नहीं यारी मध्य जिलापाल सामना को आसिले जगवाली रिएक्शन रु जिलापाल कथा सामना को आसुची आ विशेष कर सौम्यरंजन परिवार लोके अभियोग करते भोजी भात आश्रय जमुला और जिलापाल उपस्थित थी और मृत्युकालीन जमानमती जहाँ कहु चर्चा जेहेतु एक भिडियो भाइराल हो निजे डीएफओ तहसिलदार किसी कहूबार चित्र सामना को आसुच्छी और से ही समय हूं तो यही चित्र जहाँ सामना को आसुच्छी मृत्युकालीन जमानमती लिखा जाथिबार तेज आग को घटना क्यों मोड़ दौर आउ के सौम्यरंजन को न्याय मिलू और प्रकृत में क्यों तथ्य सब सामना को आसुच्छी आम ठीक ने अपडेट आप निकट में पहुंचेबू समय सरी ब्रेकिंग को एड़ सारूँ नमस्कार।